स्वागत जनवि आज परवर्त प्रतिजोगी हरप्रिया नायक हरप्रिया मैडम नमस्कार आपनको बहुत बहुत स्वागत हरप्रिया मैडम संपूर्ण लक्ष्मी रे आछंती केमती लागुची बहुत बढ़िया लागुची मैडम आमे चाहेबो आमको भी भलो लागो आपनको परफॉर्मेंस आजी आपन सिलेक्शन रे टिकट लेके जानतु विशिंग यू ऑल द वेरी बेस्ट एडी मजी को पढ़ाय संदे मैडम केत्ते वर्ष होलानी बाहे गेलानी आपन मन्ने भी पढ़ोनी आपन केत्ते वर्ष पढुची सेकंड इयर प्लस 2 सेकंड इयर हां सतरे आज्ञा मैडम बार वर्ष भाई ना कौन कितने वर्ष बाहर अरे बाबा देह टे खराब थी तो मैरेज टी शीघ्र हो गला सुंदर तृप्ति अवसाद ना जिते देखु थे नुआ दिशु थे यहाँ किए लिखी थे कहींपर आप तो ठीक थैंक यू कहले कारण आप बहुत सुंदर देखा बट ये किए कही किए लिखी कहींपर मैडम कार्तिक पूर्णिमा रे गोटे ऐतिहासिक यात्रा हुए बहुत माने फेमस ओडिशा प्रसिद्ध यात्रा सेटा कौन बहुत बड़ा यात्रा हुए आपण जोटी के आसी से जगह खाइबा को भी बहुत मिले मु तो डरी की जाई परेन से मेला माने एत्ते बड़ा मेला कार्तिक पूर्णिमा रे बा ओके मैडम बरुणेय पर्वत कोठी अछि बरुणेय पर्वत मैडम ठीक अस्त मैडम आपन डांसर जेतु आमे आपन नाच टिके देखिबो बढ़िया डांस कले किंतु ओवरऑल जजेस कौन रिजल्ट रही जानवाक चाहिए हरप्रिया मैडम गोटे मिनिट पर मत एम लगे जमी गोटे डांसिंग रियलिटी शो रे बसी एंड सेमती गोटे कंपिटिशन होचुचे देखिकी बहुत बढ़िया लगला बट क्वेश्चन आंसर टिके किटा दे पारिनाहांती सेथिलागि आमे तीन जन डिसाइड करिचु आपनको स्टैंड बाय रे रखिबु एंड रिजल्ट जहाँ भी चैनल तरफ आपको बहुत जल्दी जनाहब बट चान्सेस अच्छी आप आगे जबार आम भी चाहिए आप आगे जाते मैडम जो कहते हैं पादस ना इच्छा बिल्कुल भी हमें बिलीव कर लगे कि प्राक्टिस प्राक्टिस कौन परफॉर्मर ना मैडम मुझे घर पा शिखा छोट छोट पा क्लास करुच्ची स्वागत शुणी आज परवर्त प्रतिजोगी प्रमिला राउत प्रमिला मैडम नमस्कार नमस्कार प्रमिला मैडम कटक रु जगतपुर कहीं भाविले मैडम संपूर्ण लक्ष्मी आसवापी नहीं मुझे जो छुआ थी तो से मुझे जो पढ़ु थी तो से फोकस ना ये बाहर को जीवा आहर जाए शो करवा तो गाँवली मानक अर भावुले तो से मत सुजोग मिल ना मुझ सप्तम पढ़ुले गीत गायक सेकेंड प्राइज पाई शिकन कि करनी कहीं दस सत वर्ष होता बो मरीगले तो दादा बड़ापा समस्त मानी
ଝିଅ କହିଲେ ଚଳେ, ବ୍ୟସ୍ତ ହୁଅନ୍ତୁନି ଆପଣ, ପୁରା ଟିକେ ନର୍ମାଲ ରୁହନ୍ତୁ ଆଜି, ଆରାମସେ ଖୁସିରେ ମ୍ୟାଡ଼ାମ୍। ଆପଣ ଖୁସି ହେଇକି ଆସିଛନ୍ତି ତ? ଆଜ୍ଞା। ତାହେଲେ କାନ୍ଦୁଛନ୍ତି କ'ଣ ପାଇଁ? ତ ଯେତେବେଳେ ମୁଁ ଗଞ୍ଜାମରେ ବି ଆମର ଘର ଅଛି, ମୁଁ ଅଷ୍ଟମ ନବମ ଦଶମ ଆମ ସେକେଣ୍ଡ ମାର୍କ ନେଲେ ମୁଁ ସେଇଠି ପଢ଼ିଲି। ତ ସେଇଠି ତ ଗଞ୍ଜାମରେ ଏତେଟା ଟ୍ୟାଲେଣ୍ଟେଡ଼ ନଥିଲେ, ତ ସେଥିପାଇଁ ମୁଁ ଯେତେବେଳେ ଗୀତ ଗାଏ ଶିଶୁ ଉତ୍ସବମାନଙ୍କରେ ମୁଁ ପ୍ରାଇଜ୍ ପାଏ, ବ୍ଲକ୍ ସ୍ତରୀୟରୁ, ଜିଲ୍ଲା ସ୍ତରୀୟରୁ, ପୁଣି ରାଜ୍ୟସ୍ତରୀୟ ବାରବାଟୀ ଷ୍ଟାଡ଼ିୟମ୍କୁ ବି ମୁଁ ଆସିଛି। ତାପରେ ଗାଁ ଗହଳି ଆକୁ ଖରାପ ଭାବିଲେ, ତ ଆମ ଆଇ ବି ତାକୁ ଫୋକସ୍ ଦେଲେନି, ତ ଝିଅକୁ ବାହାଘର କରିଦେବା, ଯେହେତୁ ଇଆଡ଼େ ସିଆଡ଼େ ଯାଉଛି କାଳେ ଭଲ ହେବ ମନ୍ଦ ହେବ, ତ ବାହାଘର କରିଦେ। କିନ୍ତୁ ଆମ ଟିଚର୍ ଜଣେ ଥିଲେ, ପିଇଟି ସାର୍, ବୋଧହୁଏ ଭଗବାନ ମାଆକୁ ନେଇଯାଇଛନ୍ତି ବୋଧହୁଏ କିଛିଟା ମହାପୁରୁଷମାନଙ୍କୁ ମୋ ଜୀବନରେ ଆଣିବା ପାଇଁ। ସେଇ ସାର୍ ଭାଗୀରଥୀ ସ୍ୱାଇଁ ଯେଉଁ ପଟା ଏମିତି ଏମିତି ବାଡ଼େଇବେ, ତ ଅଡ଼ିସନ୍ ଥିବ, ସେ ସାର୍ ଫୋନ୍ କରିକି କହିବେ, ପ୍ରମିଳା, ତ ଆମର ଫୋନ୍ ନଥିଲା ଗରିବ ଘର, ତ ପ୍ରମିଳା ଆଉ ଶିଶୁ ଉତ୍ସବ ଅଛିରେ କ'ଣ କରିବି, ତଣ୍ଟି ତ ବସିଯାଇଛି, କେମିତି କ'ଣ, ଏତିକି କ୍ଲୋରମିଲ୍ ଚକୋଲେଟ୍। ସେଠୁ ସାର୍ କହିବେ, ଗାଈରୁ ଟିକିଏ, ହଁ ହିମାଳୟ ଯାହାର ଶିର ଏମିତି ଗାଇଦେବି। ଗାଇଦେଲା ପରେ କହିବେ, ତୁ ମଣିଷକୁ ବର୍ବାଦ କରିଦେବୁ, ତୁ କଣ୍ଠ କ'ଣ ଏମିତି, ତେନ୍ତୁଳି ତ ଖାଉଥିବୁ ଆଉ। ମୁଁ କହିଲି, ନାଇଁ ସାର୍, ଥଣ୍ଡାରୁ ଟିକେ ବସିଯାଇଛି ଆଉ। ତା ପର ଦିନ ଥିବ, ପାଞ୍ଚ ଦଶ ମିନିଟ୍ ଥିବ, ସବୁ ଚକା ପକେଇଦେବି, କେଇଠି ଜ୍ୱର ହେଇଥିଲା, ପିଲାରେ ହେବେ, ବାହା ହେବେ, ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ଆସିକି ପଚାରି ଦେଇଥିଲି ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ କାହିଁକି ଆସିଛନ୍ତି। ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆଜି ଆସିଛନ୍ତି, ପ୍ରଥମେ କୁହନ୍ତୁ ଆପଣ କେତେ ଖୁସି। କଥା ହେଲା ଯେ ମୁଁ ଖୁସି ଅଛି, ରୁହନ୍ତୁ ମ୍ୟାଡ଼ାମ୍କୁ ମୁଁ ଏକ ମାର୍କିଆ କ୍ୱେଶ୍ଚିନ୍ ପଚାରିଥିଲି, ମ୍ୟାଡ଼ାମ୍ ପୁରା ଷୋହଳ ମାର୍କିଆ ଆନ୍ସର୍ ଦେଲେ। ଭାବିଲି ଏବେ ପୁଣି ସାର୍ଙ୍କ ପାଖରେ ଅଛନ୍ତି, ମାନେ ସେ କେବେ ବଡ଼ ହେବେ, କେବେ ବାହା ହେବେ, ମୁଁ ଟିକେ ଖୁସି ଆପଣଙ୍କୁ ପାଇକି। ଆପଣ ମନ ଖୋଲିକି ଆମ ସହିତ ଏତେ ଗପୁଛନ୍ତି ଘର ଭଳିଆ, ଆମେ ଜାଣିପାରୁଛୁ ଯେ ଆପଣ ବହୁତ ଖୁସି ବୋଲି। ମତେ କାଲି ଜ୍ୱର, ତଥାପି ମେଡିସିନ୍ ଖାଇ ମୋ ପୁଅ ରାତି ସାରା ତେଲ ଫେଲ ଠିକ୍ ଅଛି, ଏବେ ବି ଜ୍ୱର, ଏବେ ରେଡି ହେଇଯାଆନ୍ତୁ, ଏବେ ଜ୍ୱର ଅଛି, ଏବେ ରେଡି ହେଇଯାଆନ୍ତୁ। ଦେଖିବେ ଟିକେ ମ୍ୟାଡ଼ାମଙ୍କ ଜ୍ୱର, କିଛି ଜ୍ୱର ହେଉନି ମ୍ୟାଡ଼ାମ, ଆପଣ ମଜିଗଲେ ବଢ଼ିଆ ସେ ଅଡିସନ୍ ଦେବେ, କିଛି ଜ୍ୱର ଫର ନାହିଁ, ଆପଣ ବିଲକୁଲ ନ ଡରିକି ବଢ଼ିଆ ସେ ଅଡିସନ୍ ଦେବେ। ହଉ ଠିକ୍ ଅଛି ମ୍ୟାଡ଼ାମ। ଆମ ଓଡ଼ିଶାରେ କେତୋଟି ଅନ୍ତର୍ଜାତୀୟ ବନ୍ଦର ଅଛି? ସାତଟି। କେଉଁଠି କେଉଁଠି କହିପାରିବେ? ଗୋଟେ ହେଉଛି ପାରାଦୀପ, ଆଉ ଗୋଟେ ହୀରାକୁଦ, ଆଉ କ'ଣ ନାଁ ମନେ ପଡ଼ୁଛି କୁହନ୍ତୁ, ବଙ୍ଗୋପସାଗର। ଅନ୍ତର୍ଜାତୀୟ ବିମାନ ବନ୍ଦର, ଅନ୍ତର୍ଜାତୀୟ, ଆଚ୍ଛା ଠିକ୍ ଅଛି। ଆଚ୍ଛା କୁହନ୍ତୁ, ଓଡ଼ିଶାରେ ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ହେଇଥିଲେ? ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓଡ଼ିଶାର। ଠିକ୍ ଅଛି। କଟକ ସହରକୁ ବିଷୟରେ ଗୋଟେ କ୍ୱେଶ୍ଚନ୍ ପଚାରିବା, ଏଇଟା ତ ଆମର ଇତିହାସର କଥା, ସମସ୍ତେ ଜାଣିବା କଥା। ଏଇ ଐତିହାସିକ ସହରକୁ କେତେ ବର୍ଷ ହେଲା? ଏଇ ଐତିହାସିକ ସହରକୁ ଯେହେତୁ ବହୁତ ପୁରୁଣା, ଏଇଟା ଠିକ୍ ଅଛି ମ୍ୟାଡ଼ାମ। ସିଲ୍କ ସିଟି କେଉଁଟା କହିପାରିବେ? ସିଲ୍କ ସିଟି, ସିଲ୍କ ସିଟି ହସ୍ପିଟାଲ। କେଉଁ ସିଟିକୁ କୁହନ୍ତି ସିଲ୍କ ସିଟି, ମାନେ ଭୁବନେଶ୍ୱର, ରାଉରକେଲା, ବରହମପୁର? ନାଇଁ ନାଇଁ, ରାଉରକେଲା। ଓକେ, କ'ଣ କରିବେ ଆପଣ? ମୁଁ ପୁଅ ଯେହେତୁ କହିଲା, ତ ଗୋଡ଼ ମୋଡ଼ି ହେଇଯାଇଛି, ତ ଡ୍ୟାନ୍ସ ଟିକେ ନାହିଁ। ନାଇଁ ନାଇଁ, ଆପଣ ପୁଅ କୁହନ୍ତୁ ନ କୁହନ୍ତୁ, ଆପଣ ଆମକୁ ଯେଉଁ ଷ୍ଟୋରି ଶୁଣାଉଥିଲେ, କହୁଥିଲେ ଏତିକି ଚକୋଲେଟ୍ସ ଖାଇଦେଉଥିଲେ ତଣ୍ଟି କ୍ଲିୟର ହେବା ପାଇଁ, ସେ ଗୀତ ଶୁଣିବା, ଆପଣ ବହୁତ ଗୀତ ଗାଇଛନ୍ତି। ଆଜ୍ଞା, ତେଣୁ ସେ ଗୀତ ହିଁ ଗାଆନ୍ତୁ। କାଳିଆ କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା, ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା, କାହା ପାଇଁ ଏତେ ସହଜ ସିଏ ହଉଛି ପରା, ରାଧାନା ମୀରା ସେ ରାଧାନା ମୀରା, ରାଧାନା ମୀରା ସେ ରାଧାନା ମୀରା କାଳିଆ। ମ୍ୟାଡ଼ାମ ଫାଇନାଲ ପରଫର୍ମାନ୍ସ ହେଇଗଲା? ଆଜ୍ଞା। ଖୁସି? ହଁ ଖୁସି। କ'ଣ କହିବେ ରେଜଲ୍ଟକୁ ନେଇ ସ୍ମିତାବା? ଠିକ୍ ଅଛି, ଆପଣ ଆମେ ମାନେ ଶୁଣିଲୁ ଆପଣଙ୍କ ବିଷୟରେ, କାହାଣୀ ସବୁ ଶୁଣିଲୁ, ଭଲ ଲାଗିଲା। କିନ୍ତୁ ମ୍ୟାଡ଼ାମ କ'ଣ କହିଲେ, ବହୁତ ସାରା ପ୍ରିପାରେସନ୍ ବାକି ଅଛି। ଆଜ୍ଞା, ବୁଝିଲେ ତ? ଆଜ୍ଞା। ତେଣୁ ଏ ବର୍ଷ ପାଇଁ ନାହିଁ, ଆଶା କରୁଛି ଆର ବର୍ଷ ଆପଣ ପ୍ରିପେୟାର ହେଇକି ନିଶ୍ଚୟ ଆସିପାରିବେ। ଆଜ୍ଞା, ହଁ, ଧନ୍ୟବାଦ ମ୍ୟାଡ଼ାମ, ଥ୍ୟାଙ୍କ ୟୁ। ସିଦ୍ଧାର୍ଥ
टीवी एबे समस्त डीटीएच रे उपलब्ध भरपूर मनोरंजन पाई डिश टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन डीटीएच चैनल नंबर 1311 को आज ही विजिट करंतु ओडिसारा समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि परनथिले निज केबल किबा डीटीएच ऑपरेटर को शीघ्र जोगाजोग करंतु।